अनुष्ठानवाद और नव्य अनुष्ठानवाद। इंस्टीट्यूशनलिज्म एंड न्यू इंस्टीट्यूशनलिज्म। अनुष्ठानवाद अर्थ और गुरुत्व। ଅନୁଷ୍ଠାନବାଦ ହେଉଛି ବିଭିନ୍ନ ବିଦ୍ୟା ମଧ୍ୟରେ ଏକ ଆନ୍ଦୋଳନ ଯାହା ଧ୍ୟାନ କେନ୍ଦ୍ରିତ ପୂର୍ବକ ଗୁରୁତ୍ୱାରୋପ କରେ ଯେ ଅନୁଷ୍ଠାନ ଓ ସଂଗଠନଗୁଡ଼ିକ ସମାଜ, ଅର୍ଥନୀତି, ରାଜନୀତି ଆଦିକୁ ସୁବ୍ୟବସ୍ଥିତ କରିବା ନିମନ୍ତେ କିପରି ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ଅନୁଷ୍ଠାନଗୁଡ଼ିକ ହେଉଛନ୍ତି ନିୟମ, ରୀତିନୀତି ଓ ସାମାଜିକ ଢାଞ୍ଚାଗୁଡ଼ିକର ଏକ ସମାଜତାତ୍ତ୍ୱିକ ଧାରଣା ରୂପେ ଅନୁଷ୍ଠାନବାଦ ହେଉଛି ଅନୁଷ୍ଠାନମାନଙ୍କର ଅଧ୍ୟୟନ ଯାହା ସ୍ଥାୟୀ ସାମାଜିକ ଢାଞ୍ଚା ରୂପେ ମାନବ ଆଚରଣକୁ ନିୟନ୍ତ୍ରଣ କରେ। ଏହା ବୁଝାଇବାକୁ ପ୍ରୟାସ କରେ ଯେ କିପରି ଅନୁଷ୍ଠାନଗୁଡ଼ିକ ସୃଷ୍ଟି ହୁଅନ୍ତି ଓ ତିଷ୍ଠି ରହନ୍ତି ଏବଂ ସମାଜ ମଧ୍ୟରେ ବ୍ୟକ୍ତି ଓ ଗୋଷ୍ଠୀମାନଙ୍କ ଆଚରଣ ଉପଯୋଗୀ ସ୍ୱରୂପ ପ୍ରଦାନ କରନ୍ତି। ଅନୁଷ୍ଠାନଗୁଡ଼ିକ କେବଳ ଔପଚାରିକ ସଂଗଠନ ନୁହନ୍ତି, ସେମାନେ ହେଉଛନ୍ତି ପ୍ରଚଳିତ ଚଳଣି, ମାନ, ରୀତି, ପ୍ରଥା, ପରମ୍ପରା ଆଦିର ବ୍ୟାପକ ସମାବେଶ ଯାହା ସମାଜ, ରୀତିନୀତି, ଅର୍ଥନୀତି ଆଦି ସବୁ କ୍ଷେତ୍ରରେ ଶୃଙ୍ଖଳା ରକ୍ଷା କରନ୍ତି। ଅନୁଷ୍ଠାନବାଦ ଦର୍ଶାଇଥାଏ ଯେ କିପରି ସେଗୁଡ଼ିକ କେବଳ କାର୍ଯ୍ୟ କରନ୍ତି ନାହିଁ, ପରସ୍ପର ସହ କ୍ରିୟା ପ୍ରତିକ୍ରିୟା ମାଧ୍ୟମରେ ସମୟକ୍ରମେ ନିଜକୁ ଖାପ ଖୁଆଇ ନିଅନ୍ତି ମଧ୍ୟ। ରାଜନୀତି ବିଜ୍ଞାନ। ତୁଳନାତ୍ମକ ରାଜନୀତି ସମେତ ସାମାଜିକ ବିଜ୍ଞାନଗୁଡ଼ିକର ଅଧ୍ୟୟନ ନିମନ୍ତେ ଅନୁଷ୍ଠାନବାଦ ହେଉଛି ଏକ ଅଧ୍ୟୟନ ବା ପ୍ରବେଶ ମାର୍ଗ ଯାହା ଅନୁଷ୍ଠାନଗୁଡ଼ିକର ଭୂମିକା ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରେ। ଏହା ଅନୁଷ୍ଠାନମାନଙ୍କର ଗଠନ ଓ ଆଚରଣ ଉପରେ ଅଧିକ ଜୋର ଦିଏ, ପ୍ରଭାବିତ ବ୍ୟକ୍ତି ଓ ଗୋଷ୍ଠୀମାନଙ୍କ ଆଚରଣ ଉପରେ ନିଏ। ରାଜନୀତି ବିଜ୍ଞାନ। ତୁଳନାତ୍ମକ ରାଜନୀତିରେ ଏହା ସରକାର, ବିଭିନ୍ନ ଅଙ୍ଗ ଓ ଅନ୍ୟ ଅନୁଷ୍ଠାନଗୁଡ଼ିକ ଉପରେ ଅଧ୍ୟୟନ କରେ। ସମ୍ବିଧାନ ଓ ସାମ୍ବିଧାନିକ ଢାଞ୍ଚାଗୁଡ଼ିକ ଉପରେ ମଧ୍ୟ ଦୃଷ୍ଟି ନିବଦ୍ଧ କରେ। ଏହାର ଅଧ୍ୟୟନ ପାରମ୍ପରିକ, ବ୍ୟାଖ୍ୟାତ୍ମକ, ମାନଦର୍ଶୀ ବା ରୀତିନୀତିମୂଳକ ଏବଂ ମୂଲ୍ୟବର ଆଧାରିତ। ଏହା ବୈଜ୍ଞାନିକ ବା ଯୁକ୍ତିସିଦ୍ଧ ନୁହେଁ କିମ୍ବା ପ୍ରୟୋଗସିଦ୍ଧ ନୁହେଁ। ଅନୁଷ୍ଠାନବାଦ ମୁଖ୍ୟତଃ ପାଶ୍ଚାତ୍ୟ ଜଗତର ଉଦାରବାଦୀ ଗଣତାନ୍ତ୍ରିକ ଅନୁଷ୍ଠାନ ଉପରେ ଅଧିକ ଗୁରୁତ୍ୱ ଦେଇଥିଲା। ଏହା ଲିଖିତ ସମ୍ବିଧାନ, ସଂସଦୀୟ ଓ ରାଷ୍ଟ୍ରପତି ଓ ସରକାର ଅଙ୍ଗ ଯଥା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ନିର୍ବାଚନ, ରାଜନୈତିକ ଦଳ ଆଦି ବିଷୟରେ ଅଧ୍ୟୟନ କରୁଥିଲା। ସେହିସବୁ ଅନୁଷ୍ଠାନ ସେଗୁଡ଼ିକର ନୈତିକ ଅଥବା ମାନଦର୍ଶୀ ମୂଲ୍ୟବୋଧଗୁଡ଼ିକୁ ପିଢ଼ି ପରେ ପିଢ଼ି ଲୋକଙ୍କ ମନରେ ପ୍ରବେଶ କରାଇ ଦୀର୍ଘସ୍ଥାୟୀ କରାଯାଇଥିଲା ଯାହାକୁ ଆନୁଷ୍ଠାନିକରଣ କୁହାଯାଏ। ୟୁରୋପ ଆମେରିକାର ଉଦାରବାଦୀ ରାଜନୀତି, ବିଶେଷତଃ ଗ୍ରେଟ୍ ବ୍ରିଟେନ ଓ ଯୁକ୍ତରାଷ୍ଟ୍ର ଆମେରିକା ଏଥିରେ ପ୍ରାଧାନ୍ୟ ଲାଭ କରୁଥିଲେ। ଉଦାରବାଦୀ ରାଜନୈତିକ ଅନୁଷ୍ଠାନଗୁଡ଼ିକ କାହିଁକି ଏସିଆ ଓ ଆଫ୍ରିକାର କେତେକ ରାଷ୍ଟ୍ରରେ ବିଫଳ ହେଲା ତାହା ମଧ୍ୟ ଅନୁଷ୍ଠାନବାଦ ଅଧ୍ୟୟନ କରେ। ତୁଳନାତ୍ମକ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ପରମ୍ପରା ରୂପେ ଅନୁଷ୍ଠାନବାଦ ରାଜନୀତି ବିଜ୍ଞାନ ବା ରାଜନୀତି ବିଦ୍ୟାର ବିକାଶ ନିମନ୍ତେ ଯଥେଷ୍ଟ ଅବଦାନ ଦେଇଛି। ରାଜନୈତିକ ଅନୁଷ୍ଠାନଗୁଡ଼ିକ ଶାସିତ ଜନସାଧାରଣଙ୍କୁ ଏକ ଉନ୍ନତ ଓ ଶୃଙ୍ଖଳିତ ଜୀବନ ଜୀଇଁବାକୁ ଦେଇଥିବାରୁ ସେଗୁଡ଼ିକୁ ହେୟ ମନେ କରାଯାଇପାରେ ନାହିଁ। ଅନୁଷ୍ଠାନବାଦର ପ୍ରକାରଭେଦ। ଅନୁଷ୍ଠାନବାଦକୁ 8 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସମାଜତାତ୍ତ୍ୱିକ ଅନୁଷ୍ଠାନବାଦ, ନୂତନ ଆନୁଷ୍ଠାନିକ ଅର୍ଥନୀତି, ଯୁକ୍ତିଯୁକ୍ତ ପସନ୍ଦ ଅନୁଷ୍ଠାନବାଦ, ଐତିହାସିକ ଅନୁଷ୍ଠାନବାଦ, ଅସଂଲଗ୍ନ ଅନୁଷ୍ଠାନବାଦ, ନୂତନ ଅନୁଷ୍ଠାନବାଦ, ରଚନାତ୍ମକବାଦୀ ଅନୁଷ୍ଠାନବାଦ ଏବଂ ନାରୀବାଦୀ ଅନୁଷ୍ଠାନବାଦ। ସେଗୁଡ଼ିକ ନିମ୍ନରେ ଆଲୋଚିତ ହୋଇଅଛି। ସମାଜତାତ୍ତ୍ୱିକ ଅନୁଷ୍ଠାନବାଦ। ତୁଳନାତ୍ମକ ରାଜନୀତି ଓ ରାଜନୀତି ବିଜ୍ଞାନର ସମାଜତାତ୍ତ୍ୱିକ ଅନୁଷ୍ଠାନବାଦ ହେଉଛି ଏକ ନୂତନ ଅନୁଷ୍ଠାନବାଦ ଯାହା ପରୀକ୍ଷା କରେ ଯେ ଅନୁଷ୍ଠାନଗୁଡ଼ିକ କିପରି ବ୍ୟକ୍ତିମାନଙ୍କ ପାଇଁ ଅର୍ଥପୂର୍ଣ୍ଣ ହୋଇପାରନ୍ତି। ଏହା ସାଧାରଣ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇ ଆନୁଷ୍ଠାନିକ ସଂସ୍କୃତି, ନୀତି, ନିୟମ, ଧାରଣା ଓ ଢାଞ୍ଚା ଉପରେ ଗୁରୁତ୍ୱାରୋପ କରେ। ଏହା ସମୁଚିତ ତର୍କ ଧାରଣା ସୃଷ୍ଟି କଲା ଯାହା ସୂଚିତ କରେ ଯେ କାର୍ଯ୍ୟକର୍ତ୍ତା ଜନସାଧାରଣ ନୀତି, ନିୟମ ଓ ମାନଦର୍ଶ ଅନୁସରଣ କରିବା ଉଚିତ କାରଣ ଅନ୍ୟ ଆଚରଣ ଗ୍ରହଣୀୟ ନୁହେଁ। ଏହା ବିଶ୍ୱାସ କରେ ଯେ ବିଭିନ୍ନ ପ୍ରକାରେ ବିକଶିତ ହୋଇଥିଲେ ମଧ୍ୟ ଅନୁଷ୍ଠାନଗୁଡ଼ିକ ବିଭିନ୍ନ ସଂଗଠନରେ ଏକାପ୍ରକାର ହେବାକୁ ଚେଷ୍ଟା କରନ୍ତି ଯାହାକୁ ଆନୁଷ୍ଠାନିକ ସମରୂପତା କୁହାଯାଏ। ନୂତନ ଆନୁଷ୍ଠାନିକ ଅର୍ଥନୀତି। ଏହା ହେଉଛି ସମାଜବିଜ୍ଞାନ ଆନ୍ଦୋଳନର ଏକ ସ୍ୱରୂପ ଯାହା ଅର୍ଥନୈତିକ ବିକାଶରେ ଅନୁଷ୍ଠାନର ଭୂମିକା ପରୀକ୍ଷା କରେ ଏବଂ ଅନୁଷ୍ଠାନଗୁଡ଼ିକ ମଣିଷ ଆଚରଣ ଦ୍ୱାରା କିପରି ଉପଯୋଗ ହୋଇଛନ୍ତି ତାହା ଅନୁଧ୍ୟାନ କରେ। ଏହା ଏକ ଆନ୍ତର୍ବିଦ୍ୟା ଅଧ୍ୟୟନ ଯାହା ଅର୍ଥଶାସ୍ତ୍ରକୁ ରାଜନୀତି ବିଜ୍ଞାନ, ଆଇନ, ସମାଜଶାସ୍ତ୍ର, ନୃତତ୍ତ୍ୱ ଆଦି ସହିତ ସଂଯୋଜିତ କରେ। ଯୁକ୍ତିଯୁକ୍ତ ପସନ୍ଦ ଅନୁଷ୍ଠାନବାଦ। ଏହା ହେଉଛି ଏକ ରାଜନୀତି ତତ୍ତ୍ୱ ଯାହା ଅଣ-ଅର୍ଥନୈତିକ ନମୁନା ବ୍ୟବହାର କରି ରାଜନୈତିକ ପସନ୍ଦ ବିଶ୍ଳେଷଣ କରେ। ଏହା ଏହି ଧାରଣାର ବଶବର୍ତ୍ତୀ ଯେ
ଲୋକମାନେ ନିଜର ବ୍ୟକ୍ତିଗତ ଲକ୍ଷ୍ୟ ହାସଲ ନିମନ୍ତେ ସଚେତନ ଓ ଯୁକ୍ତିଯୁକ୍ତ ପସନ୍ଦ ଚୟନ କରନ୍ତି। ଏହା ବିଶ୍ୱାସ କରେ ଯେ ଅନୁଷ୍ଠାନଗୁଡ଼ିକ ହେଉଛନ୍ତି ସ୍ୱେଚ୍ଛାକୃତ ବନ୍ଦୋବସ୍ତ ବା ବ୍ୟବସ୍ଥା ଯେଉଁଥିରେ ଅଭିନେତା ଐତିହାସିକ ଅନୁଷ୍ଠାନବାଦ ଏହା ହେଉଛି ତୁଳନାତ୍ମକ ରାଜନୀତିର ଏକ ଗବେଷଣା ଦୃଷ୍ଟିଭଙ୍ଗୀ ବା ପ୍ରବେଶ ମାର୍ଗ ଯାହା ପରୀକ୍ଷା କରେ ଯେ ଅନୁଷ୍ଠାନଗୁଡ଼ିକ ରାଜନୈତିକ ଫଳାଫଳକୁ କିପରି ପ୍ରଭାବିତ କରନ୍ତି। ଏହା ରାଜନୀତି ଓ ସାମାଜିକ ପରିବର୍ତ୍ତନ ଅଧ୍ୟୟନର ଏକ ମାର୍ଗ ଯାହା ଐତିହାସିକ ଘଟଣାବଳୀ ଓ ବାସ୍ତବ ଦୁନିଆର ପ୍ରଶ୍ନମାନଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରେ। ଅସଂଲଗ୍ନ ଅନୁଷ୍ଠାନବାଦ ଏହା ବିଚାର କରେ ଯେ ଅନୁଷ୍ଠାନଗୁଡ଼ିକ ହେଉଛନ୍ତି ଢାଞ୍ଚା ସେଗୁଡ଼ିକୁ ପ୍ରସଙ୍ଗ ଉପସ୍ଥାପନ କରନ୍ତି ଯେଉଁଥିରେ ଅଭିକର୍ତ୍ତା ବା ଦଲାଲମାନେ ଚିନ୍ତା କରନ୍ତି କହନ୍ତି ଏବଂ କାର୍ଯ୍ୟ କରନ୍ତି। କାର୍ଯ୍ୟକର୍ତ୍ତା ଏବଂ ଅଭିନେତାମାନଙ୍କ ପାଇଁ ଅନୁଷ୍ଠାନଗୁଡ଼ିକ ଆଭ୍ୟନ୍ତରୀଣ ଯେଉଁମାନେ ଚିନ୍ତନ କଥନ ଓ କାର୍ଯ୍ୟ ପାଇଁ ଢାଞ୍ଚା ରୂପେ ବିଦ୍ୟମାନ ହୋଇ ଅନ୍ୟ ଅଭିକର୍ତ୍ତା ବା ଦଲାଲମାନଙ୍କ ସମାନ ପ୍ରକାର ସଂଗଠନ ସମ୍ମୁଖୀନ ହୋଇଥାନ୍ତି। ନୂତନ ଅନୁଷ୍ଠାନବାଦ ନୂତନ ଅନୁଷ୍ଠାନବାଦ ଅନୁଷ୍ଠାନଗୁଡ଼ିକୁ ବ୍ୟକ୍ତିମାନଙ୍କର ଆଚରଣ ଦୃଷ୍ଟିରୁ ଅଧ୍ୟୟନ କରେ। ଏହା ବୈଜ୍ଞାନିକ ଓ ପ୍ରୟୋଗସିଦ୍ଧ ମାର୍ଗ ବା ପଦ୍ଧତି ଅଟେ ଯାହା ବ୍ୟାପକ ଭୌଗୋଳିକ ରାଜନୀତିର ଅଧ୍ୟୟନ କରେ। ଏହା ଆନୁଷ୍ଠାନିକ ଅପେକ୍ଷା ଅଣ-ଆନୁଷ୍ଠାନିକ ଉପରେ କଠିନ ବା ଅନୁଷ୍ଠାନ ଉପରେ ଗୁରୁତ୍ୱ ଦିଏ। ରଚନାତ୍ମକବାଦୀ ଅନୁଷ୍ଠାନବାଦ ଏହା ହେଉଛି ତୁଳନାତ୍ମକ ରାଜନୀତିର ଏକ ତତ୍ତ୍ୱ ଯାହା ପ୍ରସ୍ତାବିତ କରେ ଯେ ରାଜନୈତିକ ସାମାଜିକ ଓ ନୀତି ସମ୍ପର୍କୀୟ ଆଳାପ ଆଲୋଚନା ଯୋଗାଯୋଗକାରୀ ସାବ୍ୟସ୍ତ ହୋଇପାରେ ଏବଂ ସାମାଜିକ ପରିବର୍ତ୍ତନ ଆଡ଼କୁ ନେଇପାରେ। ଏହା ବିଶ୍ୱାସ କରେ ଯେ ମଣିଷମାନଙ୍କର ପାରସ୍ପରିକ କ୍ରିୟା ଆଦାନପ୍ରଦାନ ହୋଇଥିବା ବିଶ୍ୱାସ ଦ୍ୱାରା ଉପଯୋଗୀ ରୂପାନ୍ତରିତ ହୋଇଥାଏ। ନାରୀବାଦୀ ଅନୁଷ୍ଠାନବାଦ ଏହା ହେଉଛି ଏକ ତତ୍ତ୍ୱ ଓ ଅଭ୍ୟାସ ବା ଚଳଣି ଯାହା ଦର୍ଶାଇଥାଏ ଯେ ଲିଙ୍ଗଗତ ରାଜନୀତି ଲିଙ୍ଗଗତ ରୀତିନୀତି ଏବଂ ଆନୁଷ୍ଠାନିକ ପ୍ରକ୍ରିୟାଗୁଡ଼ିକ କିପରି ରାଜନୈତିକ ଜୀବନକୁ ପ୍ରଭାବିତ ତଥା ଉପଯୋଗୀ କରନ୍ତି। ଏହା ଲିଙ୍ଗଗତ ଭେଦଭାବ ପ୍ରସଙ୍ଗ ଉପସ୍ଥାପନ କରି ପୁରୁଷ ନାରୀ ଅଥବା ଲିଙ୍ଗଗତ ସମାନତା ମର୍ଯ୍ୟାଦା ଉପରେ ଗୁରୁତ୍ୱ ଦିଏ। ନବ୍ୟ ଅନୁଷ୍ଠାନବାଦ ଅର୍ଥ ଓ ପୃଷ୍ଠଭୂମି ୟୁରୋପୀୟ ରାଜନୀତିର ସଂହତି ପ୍ରକ୍ରିୟା ବିକାଶ ଲକ୍ଷ୍ୟରେ ନବ ଅନୁଷ୍ଠାନବାଦ ନବ୍ୟ କାର୍ଯ୍ୟାତ୍ମକବାଦ ଅଥବା ଆନ୍ତଃସରକାରବାଦ ଏକ ମହାନ ତତ୍ତ୍ୱ ଉପସ୍ଥାପନ କରିଥାଏ। ୟୁରୋପୀୟ ସଂଘର ଅଧ୍ୟୟନ କ୍ଷେତ୍ରରେ ଅନୁଷ୍ଠାନକୁ ପ୍ରାଧାନ୍ୟ ଦିଆଯାଇଥାଏ ଯାହା ରାଜନୈତିକ ପ୍ରକ୍ରିୟା ଉପରେ ଗଭୀର ପ୍ରଭାବ ପକାଇଥାଏ। ଐତିହାସିକ ଅନୁଷ୍ଠାନବାଦ ଯୁକ୍ତିଶୀଳ ପସନ୍ଦ ଅନୁଷ୍ଠାନବାଦ ଓ ସମାଜତାତ୍ତ୍ୱିକ ଅନୁଷ୍ଠାନବାଦକୁ ଏହି ଅଧ୍ୟୟନର ପରିସର ମଧ୍ୟରେ ସ୍ଥାନିତ କରାଇଥାଏ। ଅଥବା ଦିଗ ଉପରେ ନିର୍ଭରଶୀଳତା ଓ ଅନିଚ୍ଛାକୃତ ପରିଣାମକୁ ଐତିହାସିକ ଅନୁଷ୍ଠାନବାଦର ଦୁଇଟି ପ୍ରମୁଖ ପ୍ରସଙ୍ଗ ରୂପରେ ଗ୍ରହଣ କରାଯାଇଥାଏ। ପଥ ବା ଦିଗ ଉପରେ ନିର୍ଭରଶୀଳତାର ଅର୍ଥ ପୂର୍ବବର୍ତ୍ତୀ ନିଷ୍ପତ୍ତିର ବାଧ୍ୟବାଧକତା ଅର୍ଥାତ୍ ରାଷ୍ଟ୍ର ଥରେ ନିଷ୍ପତ୍ତି ନେଲେ ଏହାକୁ କାର୍ଯ୍ୟକାରୀ ନ କରିବା ଜନିତ ସମସ୍ୟା ଏଡ଼ାଇବା ପାଇଁ କାର୍ଯ୍ୟ କରିବା ଉଚିତ। ପୂର୍ବ ନିଷ୍ପତ୍ତିର ପରିସର ମଧ୍ୟରେ କାର୍ଯ୍ୟ କରିବା ଆବଶ୍ୟକ। ଅନ୍ୟପକ୍ଷରେ ଅଣିଚ୍ଛାକୃତ ପରିଣାମର ଅର୍ଥ ରାଷ୍ଟ୍ରମାନେ ଆଶା କରୁନଥିବା ପରିଣାମ ସେମାନଙ୍କୁ ନିଷ୍ପତ୍ତିଗୁଡ଼ିକରୁ ମିଳିଥାଏ ଏବଂ ସେମାନେ ଏହାକୁ ବିରୋଧ ନକରି ଏହା ସହିତ କାର୍ଯ୍ୟ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ଯୁକ୍ତିଶୀଳ ପସନ୍ଦ ଅନୁଷ୍ଠାନବାଦରେ ରାଷ୍ଟ୍ରଗୁଡ଼ିକ ବିଭିନ୍ନ ଅନୁଷ୍ଠାନ ସୃଷ୍ଟି କରି ସେଗୁଡ଼ିକୁ ଦାୟିତ୍ୱ ହସ୍ତାନ୍ତର କରିଥାନ୍ତି ଯାହାଫଳରେ ବ୍ୟୟଭାର ଲାଘବ ହୁଏ। ଆନ୍ତଃସରକାରୀ ଅନୁଷ୍ଠାନବାଦରେ ଲୋକମାନଙ୍କ ପାଇଁ ସର୍ବାଧିକ ସୁଯୋଗର ଉପସ୍ଥିତି ଉପଲବ୍ଧି ପାଇଁ ବ୍ୟବସ୍ଥା ରହିଥାଏ। ରାଜନୈତିକ ଅଭିନେତାମାନଙ୍କ ବ୍ୟବହାର ସେମାନଙ୍କ କାର୍ଯ୍ୟକାରୀ କରୁଥିବା ଅନୁଷ୍ଠାନ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। କ୍ଷମତା ଓ ଅନୁଷ୍ଠାନ ଏହି ଅଭିନେତାମାନଙ୍କ କାର୍ଯ୍ୟଧାରାକୁ ନିୟନ୍ତ୍ରଣ ଓ ନିର୍ଦ୍ଦେଶନା ପ୍ରଦାନ କରିଥାଏ। ଅନୁଷ୍ଠାନବାଦ ଏକ ମଧ୍ୟମ ସୋପାନ ତତ୍ତ୍ୱ ହିସାବରେ ଗୃହୀତ ହୋଇଥାଏ କାରଣ ଏହା ଅଭିନେତାମାନଙ୍କ ଠାରୁ ଊର୍ଦ୍ଧ୍ୱରେ ରହିଥିବା ବେଳେ ରାଜନୀତିର ସାଂବିଧାନିକ ବ୍ୟବସ୍ଥାମାନଙ୍କର ନିମ୍ନରେ ରହି କାର୍ଯ୍ୟ କରିଥାଏ। ନବ୍ୟ ବା ନୂତନ ଅନୁଷ୍ଠାନବାଦ ଅନୁଷ୍ଠାନଗୁଡ଼ିକ ସମ୍ପର୍କରେ ଏକ ସମାଜତାତ୍ତ୍ୱିକ ଦୃଷ୍ଟିଭଙ୍ଗୀ ଗ୍ରହଣ କରି ଏହି ଅନୁଷ୍ଠାନମାନଙ୍କ ଅନ୍ତର୍ସମ୍ପର୍କୀୟ ବିଶ୍ଳେଷଣ କରିବା ସହିତ ସମାଜକୁ ସେମାନେ କିପରି ପ୍ରଭାବିତ କରନ୍ତି ତାହା ଆଲୋଚନା କରିଥାଏ। ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧ ଓ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ନବ୍ୟ ଅନୁଷ୍ଠାନବାଦର ସ୍ୱରୂପ ବିକଶିତ ହୋଇଥିଲା। ଜର୍ମାନ ଅର୍ଥନୀତିଜ୍ଞ ଏବଂ ସମାଜତତ୍ତ୍ୱବିତ୍ ମାକ୍ସ ୱେବରଙ୍କ ଆମଲାତନ୍ତ୍ର ସଂଗଠନ ସମ୍ପର୍କିତ ସିଦ୍ଧାନ୍ତ ମାଧ୍ୟମରେ ଏହାର ଗୁରୁତ୍ୱ ପ୍ରତିପାଦନ ହେଲା। ଯୁଦ୍ଧ ପରିବର୍ତ୍ତେ ବ୍ରିଟେନ ଓ ଆମେରିକାରେ ରାଜନୈତିକ ଅନୁଷ୍ଠାନ ସମ୍ପର୍କିତ ଅଧ୍ୟୟନ ବ୍ୟାପକ ହେଲା। ପୁରାତନ ଅନୁଷ୍ଠାନବାଦରେ କେବଳ ରାଷ୍ଟ୍ର ସରକାର ସଂଗଠନ ଓ କାର୍ଯ୍ୟ ଆଲୋଚିତ ହୋଇଥିବା ବେଳେ ନବ୍ୟ ବା ନୂତନ ଅନୁଷ୍ଠାନବାଦରେ ବ୍ୟବହାରବାଦର ପ୍ରଭାବରୁ ଅନୁଷ୍ଠାନ ମଧ୍ୟରେ କେନ୍ଦ୍ରୀୟ ସ୍ଥାନ ଗ୍ରହଣ କରିଥିବା ବ୍ୟକ୍ତିର ବ୍ୟବହାରକୁ ବୈଜ୍ଞାନିକ ଅନୁଶୀଳନ କରିଗଲା। ଜନ୍ ଡବ୍ଲ୍ୟୁ ମେୟର ନବ୍ୟ ଅନୁଷ୍ଠାନବାଦର ଗବେଷଣା ଓ ଉପଲବ୍ଧିକୁ ପରିପୁଷ୍ଟ କଲେ। ୱାଲ୍ଟର ଡବ୍ଲ୍ୟୁ ପାୱେଲ ଓ ଡଗଲାସ ନର୍ଥଙ୍କ ସ୍ୱତନ୍ତ୍ର ଅବଦାନ 1980 ଦଶକରେ ଏହି ତତ୍ତ୍ୱକୁ ରୁନ୍ଧିମନ୍ତ କରିଛି।
ପ୍ରତ୍ୟେକ ଅନୁଷ୍ଠାନ ନିଜସ୍ୱ ପରିବେଶ ମଧ୍ୟରେ ନିଜର କିଛି ସ୍ୱତନ୍ତ୍ର ଉପାଦାନ ସହ କାର୍ଯ୍ୟ ସମ୍ପାଦନ କରିଥାଏ। ନିର୍ଦ୍ଦିଷ୍ଟ ନୀତି ନିୟମର ପରିସର ମଧ୍ୟରେ ଏହା ପରିଚାଳିତ ହୁଏ। ପ୍ରତ୍ୟେକ ଅନୁଷ୍ଠାନ ନିଜ ମଧ୍ୟରେ ପ୍ରତିଯୋଗିତା କରୁଥିଲେ ମଧ୍ୟ ପରସ୍ପର ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିଥାନ୍ତି। ଯୁକ୍ତିଶୀଳ ଆନୁଷ୍ଠାନିକ ଅଭିନେତା ଏବଂ ସମ୍ପ୍ରଦାୟ ଅନୁଷ୍ଠାନ ପରିଚାଳନାରେ ପ୍ରଭାବ ପକାଇଥାନ୍ତି। ସଂଗଠନ ଓ କାର୍ଯ୍ୟାବଳୀର ଅଧ୍ୟୟନ ଉପରେ ଗୁରୁତ୍ୱ ନୂତନ ଅନୁଷ୍ଠାନବାଦର ଏକ ମୁଖ୍ୟ ଲକ୍ଷଣ ଅଟେ। ପ୍ରତ୍ୟେକ ଅନୁଷ୍ଠାନ ଏକ ରୂପାନ୍ତରକାରୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତି। ଏହା ବ୍ୟବସ୍ଥା ତତ୍ତ୍ୱକୁ ପ୍ରୟୋଗାତ୍ମକ ଦୃଷ୍ଟିରୁ ଗ୍ରହଣ କରିଥାଏ। ନବ୍ୟ ବା ନୂତନ ଅନୁଷ୍ଠାନବାଦରେ ବ୍ୟକ୍ତିର ବ୍ୟବହାରକୁ ଏକ ଅନୁଷ୍ଠାନର ପରିବେଶ ଏବଂ ପ୍ରଭାବ ମଧ୍ୟରେ ଅଧ୍ୟୟନ କରିବା ପାଇଁ ଇତିହାସ, ଆଇନ ଓ ଦର୍ଶନ ଅପେକ୍ଷା ଅର୍ଥଶାସ୍ତ୍ର, ସମାଜଶାସ୍ତ୍ର, ମନସ୍ତତ୍ତ୍ୱ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଉତ୍ତର ବ୍ୟବହାରବାଦର ପ୍ରଭାବରେ ଏହାର ପ୍ରୟୋଗାତ୍ମକ ଦିଗ ଅଧିକ ଉନ୍ମୋଚିତ ହୋଇଥିଲା। ନବ୍ୟ ଅନୁଷ୍ଠାନବାଦର ତାତ୍ପର୍ଯ୍ୟ ବା ଗୁରୁତ୍ୱ। ପ୍ରତ୍ୟେକ ରାଜନୈତିକ ଅନୁଷ୍ଠାନ ନିଜର ଆପେକ୍ଷିକ ସ୍ୱତନ୍ତ୍ରତା ସହ ସ୍ୱାଧୀନତାର ଉପଯୋଗ କରି ନିଜର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ନୀତି ନିର୍ଦ୍ଧାରଣ ସମୟରେ ଅନୁଷ୍ଠାନମାନେ ଆନ୍ତଃବୈଷୟିକ ଆନୁଷ୍ଠାନିକ ପ୍ରଭାବରୁ ନିଜକୁ ମୁକ୍ତ କରିଥାନ୍ତି ନାହିଁ। ନବ୍ୟ ଅନୁଷ୍ଠାନବାଦର ଦୁଇ ପ୍ରମୁଖ ତତ୍ତ୍ୱବିତ୍ ହେଲେ ଆମେରିକାର ରାଜନୀତି ବିଜ୍ଞାନ ଜେମ୍ସ ଜି. ମାର୍ଶ ଓ ନରୱେର ଜୋହାନ ୱିଲସନଙ୍କ ଦ୍ୱାରା ରଚିତ ଦୁଇଟି ପ୍ରମୁଖ ପୁସ୍ତକ ଅଟେ। ଦ ନ୍ୟୁ ଇନଷ୍ଟିଟ୍ୟୁସନାଲିଜିମ୍, ଅର୍ଗାନାଇଜେସନାଲ ଫ୍ୟାକ୍ଟର୍ସ ଇନ୍ ପଲିଟିକାଲ ଲାଇଫ୍ 1984, ରେଡିସ୍କଭରିଂ ଇନଷ୍ଟିଟ୍ୟୁସନ, ଦ ଅର୍ଗାନାଇଜେସନାଲ ବେସିସ୍ ଅଫ ପଲିଟିକ୍ସ 1989, ୱିଲସନଙ୍କ ଦ୍ୱାରା ରଚିତ ଦୁଇଟି ପ୍ରମୁଖ ପୁସ୍ତକ ଅଟେ। ରାଜନୈତିକ ଶୃଙ୍ଖଳା ସୁବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟ ସମ୍ପାଦନ କରୁଥିବା ଅନୁଷ୍ଠାନମାନଙ୍କର ଏକ ସମ୍ମିଳନୀରୁ ସୃଷ୍ଟି ହୋଇଥାଏ। ଏହା ସାମାଜିକ ସମ୍ପର୍କକୁ ସୁଶୃଙ୍ଖଳିତ କରେ ଓ ଏକପାଖିଆ ହେବାର ସମ୍ଭାବନା ଥିବା ବ୍ୟକ୍ତି ସ୍ୱାର୍ଥକୁ ସାଧାରଣ ସ୍ୱାର୍ଥରେ ରୂପାନ୍ତରିତ ହେବାରେ ସାହାଯ୍ୟ କରେ। ଏହା ପରିସ୍ଥିତି ଓ ପରିବେଶ ପ୍ରଭାବକୁ ବିଚାରକୁ ନେଇ ବୈଜ୍ଞାନିକ ଦୃଷ୍ଟିକୋଣରୁ ବାସ୍ତବତା ଯୋଗ୍ୟ କାର୍ଯ୍ୟ ସମ୍ପାଦନ କରେ, ଯାହା ଅଧିକ ଗ୍ରହଣଯୋଗ୍ୟ ଓ ପ୍ରଭାବଶାଳୀ ହୋଇଥାଏ। ଏକ ବହୁ-ସଂସ୍କୃତିୟ ସମାଜରେ ନବ ଅନୁଷ୍ଠାନବାଦର ପ୍ରଭାବ ଓ ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନ ନୀତି ନିର୍ଦ୍ଧାରଣ ଓ ରାଜନୈତିକ ଅଭିନେତାମାନଙ୍କ ଉପରେ ରାଜନୈତିକ ଅନୁଷ୍ଠାନର ପ୍ରଭାବ ଓ ସୀମାବଦ୍ଧତା ଉପରେ ଗଭୀର ଅଧ୍ୟୟନ କରାଯାଇଛି। ଏହା ଫଳରେ ଆନୁଷ୍ଠାନିକ କାର୍ଯ୍ୟର ବୈଧତା ବୃଦ୍ଧି ପାଉଥିବା ବେଳେ ଅନୁଷ୍ଠାନର ଗଣତାନ୍ତ୍ରିକରଣ ଅଧିକ ତୀବ୍ରତର ହୋଇଛି। ଏହା ପରିସ୍ଥିତି ଅନୁଯାୟୀ ପରିବର୍ତ୍ତିତ ହେବା ତତ୍ତ୍ୱ ଉପରେ ଗୁରୁତ୍ୱ ଦେଇଛି। ଯେଉଁ ରାଜନୈତିକ ଅନୁଷ୍ଠାନ ଅଧିକ ଶୋଷଣପ୍ରିୟ ଓ ସ୍ୱାର୍ଥପରତା ବେଶିକାଳ ତିଷ୍ଠି ରହିବା ସମ୍ଭବପର ନୁହେଁ, ଏହାର ସ୍ଥିତି ବାସ୍ତବ ଉପଯୋଗିତା ଦୃଷ୍ଟିରୁ ଅଧିକ କ୍ଷେତ୍ର ଓ ସୁଯୋଗର ଅନୁସନ୍ଧାନ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ପରିବର୍ତ୍ତନ ନବ୍ୟ ଅନୁଷ୍ଠାନବାଦର ଏକ ପ୍ରମୁଖ ପ୍ରସଙ୍ଗ ଅଟେ। ସାମ୍ପ୍ରତିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନୀତି, ଆଦର୍ଶ ଓ ସଂଗଠନର ସ୍ଥିତି ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଛି। ବିଭିନ୍ନ ଅନୁଷ୍ଠାନ ଓ ସେମାନଙ୍କ କାର୍ଯ୍ୟଧାରା ମଧ୍ୟରେ ସୁସଂହତ ସମନ୍ୱୟ ପ୍ରତିଷ୍ଠିତ ହେବା ଦରକାର। ଅନୁଷ୍ଠାନଗୁଡ଼ିକ ରକ୍ଷଣଶୀଳ ନ ହୋଇ ପ୍ରଗତିଶୀଳ ହେବା ଉଚିତ। ନିର୍ଦ୍ଦିଷ୍ଟ ପରିବର୍ତ୍ତେ ବିବିଧତା ଉପରେ ଅଧିକ ଦୃଷ୍ଟି ଦିଆଯାଇଛି। ଅନୁଷ୍ଠାନଗୁଡ଼ିକ ନିଜର ସ୍ଥିତିକୁ ବଳିଷ୍ଠ କରିବା ପାଇଁ ଚାପରୁ ମୁକ୍ତ ହେବା ଆବଶ୍ୟକ। ଅନୁଷ୍ଠାନଗୁଡ଼ିକ ବୃହତ୍ ପରିବେଶର ପ୍ରଭାବରୁ ନିଜକୁ ମୁକ୍ତ କରିପାରନ୍ତି ନାହିଁ। ସେଗୁଡ଼ିକ ଆନୁଷ୍ଠାନିକ ବିଶେଷଜ୍ଞ, ପ୍ରକୃତି, ପୃଥକୀକରଣ, ସ୍ୱତନ୍ତ୍ରତା, ସ୍ଥାନୀୟ ଯୁକ୍ତିଶୀଳତା, ଦ୍ୱନ୍ଦାତ୍ମକ ସ୍ଥିତି ଇତ୍ୟାଦିରୁ ବାହାରି ଆସିବାକୁ ସଟ୍ ଓ ମାର୍ଶ ଆଶା ପ୍ରକାଶ କରିଛନ୍ତି। ନବ୍ୟ ଅନୁଷ୍ଠାନବାଦର ଦିଗନ୍ତ ବା ପରିସର। ବ୍ୟକ୍ତି ବ୍ୟବହାରର ବୈଜ୍ଞାନିକ ଅନୁଶୀଳନ ପାଇଁ ସେ କାର୍ଯ୍ୟ କରୁଥିବା ଅନୁଷ୍ଠାନର ଉପାଦାନ ଓ ଚରିତ୍ରକୁ ବିଚାରକୁ ନେବା ଗୁରୁତ୍ୱପୂର୍ଣ୍ଣ। ପରିବେଶର ପ୍ରଭାବକୁ ଉପେକ୍ଷା କରି ଅନୁଷ୍ଠାନର କାର୍ଯ୍ୟଧାରା ଅଧ୍ୟୟନ ସମ୍ଭବ ନୁହେଁ। ଅନୁଷ୍ଠାନମାନଙ୍କ ମଧ୍ୟରେ ଆନ୍ତଃସମ୍ପର୍କ ପ୍ରତିଷ୍ଠିତ ହୋଇ କାର୍ଯ୍ୟଧାରାରେ ସମନ୍ୱୟ ରହିବା ଆବଶ୍ୟକ। ଅନୁଷ୍ଠାନବାଦରେ ଅବାସ୍ତବ ତଥା କାର୍ଯ୍ୟକାରୀ ହୋଇପାରୁନଥିବା ପ୍ରସଙ୍ଗକୁ ବିଚାରକୁ ନିଆଯାଉ ନଥାଏ। ଅନୁଷ୍ଠାନବାଦ ବିଭିନ୍ନ ପ୍ରକଳ୍ପର ଚଳନାତ୍ମକ ଅଧ୍ୟୟନ କରି ଅଧିକ ଗ୍ରହଣଯୋଗ୍ୟ ବିକଳ୍ପକୁ ଗ୍ରହଣ କରେ। ଅନୁଷ୍ଠାନବାଦ ବୈଜ୍ଞାନିକ କାର୍ଯ୍ୟଧାରା ଉପରେ ପ୍ରାଧାନ୍ୟ ଦିଏ। ନବ ଅନୁଷ୍ଠାନବାଦ ଏକ ସଂହତିକାମୀ ଢାଞ୍ଚା ପ୍ରଦାନ କରେ ବୋଲି ଗୋଦିନ ଓ କ୍ଲିଗେମ୍ୟାନ ମତ ଦେଇ ପରବର୍ତ୍ତୀ ବିପ୍ଳବ ପାଇଁ କ୍ଷେତ୍ର ପ୍ରସ୍ତୁତ କରେ ବୋଲି ସ୍ୱୀକାର କରିଛନ୍ତି। ଏହା ରାଜନୈତିକ ଶୃଙ୍ଖଳାକୁ ଅଧିକ ଗ୍ରହଣଯୋଗ୍ୟ, ବାସ୍ତବ, ବ୍ୟବସ୍ଥିତ ଓ ବୈଧ କରିଥାଏ। ଏହା ଆନୁଷ୍ଠାନିକ ପରିବର୍ତ୍ତନକୁ ସମର୍ଥନ କରେ। ଏହା ଆଗ୍ରହଣ ଅପେକ୍ଷା ପରିସ୍ଥିତି ସହ ଖାପ ଖୁଆଇ ଚାଲି ପାରୁଥିବା ପରିବର୍ତ୍ତନ ଉପରେ ଅଧିକ ଗୁରୁତ୍ୱ ଦିଏ।
ନବ୍ୟ ଅନୁଷ୍ଠାନବାଦର ବିଭିନ୍ନ ସ୍ୱରୂପ। ଆଦର୍ଶବାଦୀ ବା ନିୟମ ଭିତ୍ତିକ ଅନୁଷ୍ଠାନବାଦ। ଏହା ନବ୍ୟ ଅନୁଷ୍ଠାନବାଦର ମୌଳିକ ତଥା ପ୍ରାଥମିକ ସ୍ୱରୂପ ଅଟେ। ମାର୍କ୍ସଙ୍କ ମତରେ ବ୍ୟବସ୍ଥା ଅନୁରୂପ ଆଦର୍ଶ ଭିତ୍ତିକ ନୀତି ନିୟମର ସୃଷ୍ଟି ଓ ପ୍ରୟୋଗ ଏହାର ଲକ୍ଷ୍ୟ ଅଟେ। ଅନୁଷ୍ଠାନର ନୀତି ଓ ନିୟମ ଏହା ମଧ୍ୟରେ କାର୍ଯ୍ୟରତ ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟାବଳୀ ନିର୍ଦ୍ଧାରଣ କରେ। ଯୁକ୍ତିଶୀଳ ପସନ୍ଦ ଭିତ୍ତିକ ଅନୁଷ୍ଠାନବାଦ। ବ୍ୟକ୍ତି ଯୁକ୍ତିଶୀଳ ବିକଳ୍ପ ପସନ୍ଦକୁ ବିଚାରକୁ ନେଇ କାର୍ଯ୍ୟ କରୁଥିଲେ ମଧ୍ୟ ବାସ୍ତବରେ ବିଶ୍ୱାସ କରନ୍ତି ଯେ କେବଳ ଅନୁଷ୍ଠାନ ମାଧ୍ୟମରେ ସେମାନଙ୍କ ଲକ୍ଷ୍ୟ ପୂରଣ ହୋଇପାରିବ। ଐତିହାସିକ ଅନୁଷ୍ଠାନବାଦ। ଗୋଟିଏ ଅନୁଷ୍ଠାନର ଐତିହାସିକ ଉତ୍ପତ୍ତି ଓ ସ୍ଥିତି ଏହାର ଗ୍ରହଣଯୋଗ୍ୟତା କାର୍ଯ୍ୟଧାରାକୁ ପ୍ରଭାବିତ କରିଥାଏ। ଏହା ପ୍ରଚଳିତ ନିୟମ ଅନୁଯାୟୀ କିମ୍ବା ଅନୌପଚାରିକ ଭାବେ ଅନୁଷ୍ଠାନର ବିକାଶ ବା ଉନ୍ନୟନ ଧାରାକୁ ପ୍ରଭାବିତ କରିପାରେ। ବୈଜ୍ଞାନିକ ସିଦ୍ଧାନ୍ତ ଭିତ୍ତିକ ବା ପ୍ରୟୋଗସିଦ୍ଧ ଅନୁଷ୍ଠାନବାଦ। ନବ୍ୟ ଅନୁଷ୍ଠାନବାଦକୁ ବ୍ୟକ୍ତି କେନ୍ଦ୍ରିକ ବା ଅଭିନେତା କେନ୍ଦ୍ରିକ ଅନୁଷ୍ଠାନବାଦ କୁହାଯାଏ। ଏହା ଅନୁଷ୍ଠାନରେ ବ୍ୟକ୍ତି ବ୍ୟବହାର ବୈଜ୍ଞାନିକ ଅନୁଶୀଳନ ଉପରେ ଗୁରୁତ୍ୱ ଦିଏ। ସାମାଜିକ ରାଜନୈତିକ ପରିବେଶର ପ୍ରଭାବରେ ବ୍ୟକ୍ତିର ବ୍ୟବହାର ପ୍ରଭାବିତ ଓ ନିର୍ଦ୍ଦେଶିତ ହୋଇଥାଏ। ବ୍ୟକ୍ତିଗତ ବ୍ୟବହାର ଅପେକ୍ଷା ଗୋଷ୍ଠୀଗତ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଥାଏ। ସ୍ୱରଚନାତ୍ମକ ଅନୁଷ୍ଠାନବାଦ। ଏହି ଅନୁଷ୍ଠାନବାଦରେ ଅନୁଷ୍ଠାନରେ କାର୍ଯ୍ୟରତ ଅଭିନେତାମାନେ ସାଧାରଣ ଭାବେ ସାମାଜିକ ନୀତିଗତ କିମ୍ବା ରାଜନୈତିକ ପ୍ରସଙ୍ଗରେ ନିଜର ଗଠନମୂଳକ ମତାମତ ଦେଇପାରନ୍ତି ଯାହା ସାମାଜିକ ପରିବର୍ତ୍ତନର ମାଧ୍ୟମ ହୋଇଥାଏ। ଏହା ଅନୁଷ୍ଠାନର କାର୍ଯ୍ୟଧାରା କ୍ଷେତ୍ରରେ ସହମତି ପ୍ରତିଷ୍ଠା କରିବାରେ ସହାୟକ ହୁଏ। ଏହା ମୂଲ୍ୟବୋଧ ସହିତ ବୈଧତାର ମିଶ୍ରଣ ଘଟାଇଥାଏ। ଏହା ରାଜନୀତି ବିଜ୍ଞାନର ଊର୍ଦ୍ଧ୍ୱକୁ ଯାଇ ଏକ ସଂହତିପୂର୍ଣ୍ଣ ସମନ୍ୱୟଯୁକ୍ତ କାର୍ଯ୍ୟ ସମ୍ପାଦନ କରିଥାଏ। ନାରୀବାଦୀ ଅନୁଷ୍ଠାନବାଦ। ଲିଙ୍ଗଗତ ଅନୁଷ୍ଠାନବାଦକୁ ପ୍ରୋତ୍ସାହନ ଦେଉଥିବା ତତ୍ତ୍ୱ ହେଉଛି ନାରୀବାଦୀ ଅନୁଷ୍ଠାନବାଦ। ଏହା ଲିଙ୍ଗ ଆଧାରରେ କ୍ଷମତା ଗତିଶୀଳତାକୁ ବିଶ୍ଳେଷଣ କରିଥାଏ। ଅନୁଷ୍ଠାନରେ ନାରୀର ଅଂଶଗ୍ରହଣ ଓ ଭୂମିକା ଉପରେ ଏହା ପ୍ରାଧାନ୍ୟ ଦିଏ। ସମାଜତତ୍ତ୍ୱବାଦୀ ଅନୁଷ୍ଠାନବାଦ। ସାମାଜିକ ଅନୁଷ୍ଠାନ ସହ ରାଜନୈତିକ ଅନୁଷ୍ଠାନକୁ ସଂଯୋଗ କରି ବ୍ୟକ୍ତି ବ୍ୟବହାର ଇତିହାସ ସମାଜତତ୍ତ୍ୱ ପରି ମାନବିକ ବିଜ୍ଞାନର ପଦ୍ଧତି ଉପରେ ନିର୍ଭର କରି କର୍ମ ବିବର୍ତ୍ତନର ଧାରା ଅନୁସରଣ କରୁଥିବା ବେଳେ ନୂତନ ଅନୁଷ୍ଠାନବାଦ ନବ୍ୟ ପୁରାତନ ଅର୍ଥନୈତିକ ଦୃଷ୍ଟିଭଙ୍ଗୀକୁ ଗ୍ରହଣ କରି କ୍ରୀଡ଼ାତତ୍ତ୍ୱ ଇତ୍ୟାଦିର ଉପଯୋଗୀ କରିଥାଏ। ଦ୍ୱିତୀୟତଃ ଏକ ନିର୍ଦ୍ଦିଷ୍ଟ ସଂଗଠନର ସଦସ୍ୟ ହିସାବରେ ନାଗରିକମାନଙ୍କ ପାରସ୍ପରିକ କାର୍ଯ୍ୟାବଳୀ ଉପରେ ଦୃଷ୍ଟି ନିବଦ୍ଧ କରି ଆନୁଷ୍ଠାନିକ ପରିବର୍ତ୍ତନରେ ବ୍ୟକ୍ତିର ବ୍ୟକ୍ତିଗତ କାର୍ଯ୍ୟକୁ ପୁରାତନ ଅନୁଷ୍ଠାନବାଦ ଅପେକ୍ଷା କରିଥାଏ। କିନ୍ତୁ ନୂତନ ଅନୁଷ୍ଠାନବାଦରେ ବ୍ୟକ୍ତିର ସ୍ୱାଧୀନ ଗଣତାନ୍ତ୍ରିକ ସାମାଜିକ ସାଂସ୍କୃତିକ ଅର୍ଥନୈତିକ ବ୍ୟବହାର ଓ ନିଷ୍ପତ୍ତିକୁ ଗୁରୁତ୍ୱ ଦିଆଯାଇଥାଏ। ତୃତୀୟତଃ ପୁରାତନ ଅନୁଷ୍ଠାନବାଦ ଆରହ ପ୍ରକୃତିଯୁକ୍ତ ଅଟେ ଯାହାକି ଯୁକ୍ତିଶୀଳ ତର୍କର ପ୍ରୟୋଗ କରି ସାଧାରଣ ବ୍ୟକ୍ତିଗତ ନୀତିରୁ ସାମୂହିକ କାର୍ଯ୍ୟଧାରା ଉପରେ ଗୁରୁତ୍ୱ ଦେଉଥିବା ବେଳେ ନୂତନ ଅନୁଷ୍ଠାନବାଦ ଅବରହ ଯୁକ୍ତିଶୀଳତା ଉପରେ ଗୁରୁତ୍ୱ ଦେଇଥାଏ ଯାହା ନିର୍ଦ୍ଦିଷ୍ଟ ତତ୍ତ୍ୱରୁ ସାଧାରଣ ସିଦ୍ଧାନ୍ତ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଚତୁର୍ଥତଃ ପୁରାତନ ଅନୁଷ୍ଠାନବାଦ ଅନୁଷ୍ଠାନଗୁଡ଼ିକର ମୁଖ୍ୟ ଭୂମିକା ହେଉଛି ସାମାଜିକ ରାଜନୈତିକ ଅର୍ଥନୈତିକ ସ୍ଥିତି ଭିତରେ ଲୋକମାନଙ୍କର ସ୍ୱାର୍ଥକୁ ସୃଷ୍ଟି ପ୍ରଭାବିତ କରିବା। ଅନ୍ୟପକ୍ଷରେ ନୂତନ ଅନୁଷ୍ଠାନବାଦ ଅଧିକାର ସ୍ୱତନ୍ତ୍ରତା ସ୍ୱାଧୀନତାର ପରସ୍ପର ବୃଦ୍ଧି ପାଇଁ ଲକ୍ଷ୍ୟ ରଖି ଅନୁଷ୍ଠାନ ପରିସୀମା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଥାଏ ଯାହା ଆନୁଷ୍ଠାନିକ ନିଷ୍ପତ୍ତି ଗ୍ରହଣକାରୀମାନଙ୍କୁ ପ୍ରଭାବିତ କରିଥାଏ। ପଞ୍ଚମ ଊନବିଂଶ ବିଂଶ ଶତାବ୍ଦୀରେ ପୁରାତନ ଅନୁଷ୍ଠାନବାଦ ସାମାଜିକ ବୈଜ୍ଞାନିକ ରଚନାବଳୀ ମାଧ୍ୟମରେ ପ୍ରକାଶିତ ହୋଇଥିବା ବେଳେ ନୂତନ ଅନୁଷ୍ଠାନବାଦ ଏକବିଂଶ ଶତାବ୍ଦୀର ଜର୍ମାନ ଅର୍ଥନୀତିଜ୍ଞ ମାର୍କ୍ସ ୱେବରଙ୍କ ରଚନା ମାଧ୍ୟମରେ ଆତ୍ମପ୍ରକାଶ କରିଥିଲା। ପୁରାତନ ଅନୁଷ୍ଠାନବାଦ ପରିପ୍ରେକ୍ଷୀରେ ଥର୍ଷ୍ଟନ ଭେବଲେନଙ୍କ ଅର୍ଥନୀତି କ୍ଷେତ୍ରରେ ପାରମ୍ପରିକ ଆମଲାତାନ୍ତ୍ରିକ ଦୃଷ୍ଟିଭଙ୍ଗୀର ଉପଯୋଗକୁ ଉଦାହରଣ ହିସାବରେ ନିଆଯାଇପାରେ। ଜନ୍ ଡିଓ ବେସେଲ ମିଚେଲ ଇତ୍ୟାଦି ପୁରାତନ ଅନୁଷ୍ଠାନବାଦ ମୁଖ୍ୟ ପ୍ରବକ୍ତା ହୋଇଥିବା ବେଳେ ଗ୍ୟାରି ବେକର ରୋଲାଣ୍ଡ କୋର୍ଛ ଜନ୍ ବୁଚାନନ ଡୁଗ୍ଲାସ ନର୍ଥ ନୂତନ ଅନୁଷ୍ଠାନବାଦକୁ ଗଭୀର ଭାବେ ପ୍ରଭାବିତ କରିଛନ୍ତି। ପୁରାତନ ଅନୁଷ୍ଠାନବାଦ ନୂତନ ଅନୁଷ୍ଠାନବାଦ ଦ୍ୱାରା ଅଧିକ ଗତିଶୀଳ ଓ ଗ୍ରହଣଯୋଗ୍ୟ ହୋଇପାରିଛି କିନ୍ତୁ ନୂତନ ଅନୁଷ୍ଠାନବାଦ ଏକ ଶିଖର ନିମ୍ନମୁଖୀ ଦୃଷ୍ଟିଭଙ୍ଗୀ ଗ୍ରହଣ କରୁଥିବାରୁ ସମାଲୋଚିତ ହୋଇଥାଏ। ଏହା ଐତିହାସିକ ଗତିପଥକୁ ବିରୋଧ କରି ନିଜର ପ୍ରାସଙ୍ଗିକତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଥାଏ। ନୂତନ ଅନୁଷ୍ଠାନବାଦ ଗବେଷଣା ଓ ପରିବର୍ତ୍ତନ ଉପରେ ବାସ୍ତବବାଦୀ ଗୁରୁତ୍ୱ ପ୍ରଦାନ କରିଥିବାରୁ ନିଜର ସ୍ଥିତି ଜାହିର କରିପାରେ।